ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ପୁଣି ସାଙ୍ଗରେ ମିଶିକି ଅଛନ୍ତି ନା? ତ ଭାବ, ସେ ଯଦି ମନ୍ଦିରରେ ଦୁଇ ଭାଇ ଗୋଟେ ଭଉଣୀ ସାଙ୍ଗରେ ଏତେ ଭଲ ଲାଗୁଛନ୍ତି, ତ ଆମେ କାହିଁକି ଫ୍ୟାମିଲି ମେମ୍ବରରେ ଭଲରେ ରହିପାରିବାନି? ତ ସେଇ ଜିନିଷ ଭାବ। କେବେ ବି ନିଜ ଭାଇ ଭଉଣୀ, ନିଜ ବାପା ମାଆଠୁ ଅଲଗା ହୁଅନି। ସବୁବେଳେ ଖୁସି ରହିବା ପାଇଁ, ମିଶିବା ପାଇଁ ଚେଷ୍ଟା କର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ। ଆଜି ଆପଣଙ୍କ ସହିତ ଅଛି ମାଇ ନ୍ୟୁ ଭିଡ଼ିଓକୁ। ତ ଆଜିର ଟପିକ୍ ହେଉଛି ନିଜ ଫ୍ୟାମିଲି ବିଷୟରେ, ମାନେ ନିଜ ଫ୍ୟାମିଲି ମାନେ ସମସ୍ତଙ୍କର ନିଜ ନିଜ ଫ୍ୟାମିଲି ବିଷୟରେ ଆଜି ମୁଁ କହୁଛି। ତ ହୁଏତ କାହାକୁ ଖରାପ ଲାଗିପାରେ, ହୁଏତ କାହାକୁ ଭଲ ଲାଗିପାରେ। ମୁଁ କାହାକୁ ନେଇକି କହୁନି। ତ ଲାଇଫ୍ରେ ଯାହା ଘଟୁଛି, ମୁଁ ସେଇଟା ହିଁ କହୁଛି। ଯେତେବେଳେ ଆମେ ଛୋଟ ଥିଲେ, ସମସ୍ତଙ୍କୁ, ମୋ ନିଜ କଥା ବି ମୁଁ କହୁଛି, ଯେତେବେଳେ ଆମେ ଛୋଟ ଥିଲେ, ତ ସେତେବେଳେ ଆମେ ସମସ୍ତେ ଭାଇ ଭଉଣୀ, ବାପା ମା ସମସ୍ତେ ମିଶିକି କେତେ ମଜାମସ୍ତି କରନ୍ତି। ଇଏ ମୋ ବାପା, ଇଏ ମୋ ମା, ମୋ ଜେଜେମା, ମୋ ପିଇସା ପିଇସି, ସମସ୍ତଙ୍କୁ ଆମେ ନିଜର ନିଜର କୁହନ୍ତି। ଯେତେବେଳେ ଆମେ ବଡ଼ ହେଇଯାଆନ୍ତି, ତାପରେ ଧୀରେ ଧୀରେ ବଡ଼ ହେଲା ପରେ କି ମ୍ୟାରେଜ୍ କରେ, ଅଟୋମେଟିକାଲି ତାର ପୁଅ ଝିଅ ତ ସମସ୍ତଙ୍କର ହୁଏ। ତ ସେତେବେଳେ କ'ଣ କୁହନ୍ତି ନା, ଭାଇମାନେ ସବୁ ଭିନ୍ନ ହେଇଯାଆନ୍ତି। କିଛି ଲୋକ କୁହନ୍ତି କି ସେ ବାହା ହେଇଗଲା, ପର ଝିଅ ଆସିଲା, ଘର ଭାଙ୍ଗିଦେଲା। ହେଲେ ପର ଝିଅ କେବେ ଘର ଭାଙ୍ଗନ୍ତିନି। ସତ କଥା ହେଲା ଏଇଟା, ନିଜ ଭାଇ ଯେତେବେଳେ ଛୋଟ ଥିଲେ, ସେ ବଡ଼ ଭାଇ ହଉ କି ସାନ ଭାଇ ହଉ, ସମସ୍ତେ ମୋ ଭାଇ କହିକି ପୁରା କୁଣ୍ଢେଇ ପକାଉଥିଲେ, ପୁରା ଖେଳିକି ପୁରା ଆନନ୍ଦ। ମୋ ଭାଇ ଯଦି, ମୋ ଭାଇ ଗୋଟେ କିଛି ଜିନିଷ ହେଲା, ଲଢ଼େଇ ଲାଗି ଯାଉଥିଲେ, ଭାଇ ମୋତେ ଦିଏ, ମୋତେ ଦିଏ, ମୋତେ ଦିଏ। ହେଲେ ବଡ଼ ହେଲା ପରେ ସେ ଭାଇର ଭଲ ପାଇବା କ'ଣ ହେଲା? ଯେଉଁ ଭାଇ, ମୁଁ ଜାଣିନି କାହାକୁ ସେଇଟା ଫିଲ୍ ହୁଏ କି ନ ହୁଏ, ବଟ୍ ମୋତେ ସେଇଟା ଫିଲ୍ ହୁଏ। ଯଦି ମୁଁ କାମ କରୁଥିବି, ମୋ ଆଗରେ ଯଦି ମୋ ଭାଇ କାମ କରିବ, ମୋତେ ସେଇଟା ଫିଲ୍ ହୁଏ। ଛୋଟବେଳେ ବି ହେଉଥିଲା ଆଉ ଏବେ ବି ହେଉଛି। ତ ମୁଁ ବି ଏତେ ବଡ଼ ହେଇନି, ମାନେ ମୋ ମାଇଣ୍ଡ ମ୍ୟାଚୁରିଟି ଯେତିକି ହେଇଛି, ମୁଁ ସେତିକି କଥା କହୁଛି। ତ ମୋତେ ଏବେ ବି ଫିଲ୍ ହେଉଛି। ତ ମୋତେ ସେଇଟା ଲାଗେ। ମୁଁ ସମସ୍ତଙ୍କୁ ସେଇ କଥା କହିବା ପାଇଁ ଚାହେଁ ଯେ ଛୋଟବେଳେ ତମ ଭାଇ ଯଦି କାମ କଲେ ତମ ଆଗରେ, ମୁଁ କହୁନି କି କାମ କରିବା ନା, କାହିଁକିନା ଆଜିକାଲି ଯଦି କାମ ନ କରିବା ପୁଣି ଘର ଚଳେଇବେ କେମିତି, ସେ କଥା ମୁଁ କହୁନି। ମୋତେ ମାନେ ଛୋଟବେଳେ ଯେଉଁ ଭାଇ ପାଖରେ ମାନେ ବଢ଼ିଥିଲ, ଖେଳୁଥିଲ, ବଡ଼ ହେଲା ପରେ ସେ ଭାଇଠୁ ଦୂରେଇ ଯାଉଛ କେମିତି? ଥରେ ବି ଭାବୁନ, ସିଏ ଭାଇ ଆମକୁ ଛୋଟବେଳୁ ସାଥ ଦେଇକି ଆମ ସହିତ ଆଇଛି, ବଡ଼ ହେଲେ ଆମେ କାହିଁ ଦୂରେଇ ଯିବୁ? ଆଜିକାଲି ଏମିତି ବି କିଛି ଭାଇ ଅଛନ୍ତି, ନିଜ ଭାଇଙ୍କର ବି ଶତ୍ରୁ ହେଇଯାଉଛନ୍ତି। କ'ଣ ପାଇଁ? ଜୀବନ ଟଙ୍କା ପଇସା, ଧନ, ଗାଡ଼ି ଆକୁ ନେଇ ତମେ ମରିବ? ଜୀବନରେ ଯେତେ ଦିନ ବଞ୍ଚିଛ ନା, ଭାଇମାନଙ୍କ ସହିତ ଖୁସିରେ ବଞ୍ଚ, ଭଉଣୀମାନଙ୍କ ସହିତ ଖୁସିରେ ବଞ୍ଚ, ନିଜ ଫ୍ୟାମିଲି ମେମ୍ବରକୁ ଟାଇମ୍ ଦିଅ, ବାପା ମା ସହିତ ଖୁସିରେ ବଞ୍ଚ। ଲାଇଫରେ ଫ୍ୟାମିଲି ସହିତ ମିଶିକି ରହିବା ଯେଉଁ ଖୁସି ଅଛି ନା ନିଜ ପରିବାର ସହିତ, ସେଇଟା କେଉଁଠି ବି ନାହିଁ। ସମସ୍ତେ ବଡ଼ ବଡ଼ କଥା କହିବେ। କେହି କେବେ ଚାହାନ୍ତିନି କି ତମେ କେବେ ଭଲ ରୁହ। ସମସ୍ତେ ଚାହାନ୍ତି କି ତମେ କେମିତି ଖରାପରେ ରୁହ। ମୁଁ ମୋ ନିଜ ଭଲ ଚାହିଁବି। ସମସ୍ତେ ଲୋକ କୁହନ୍ତି ନା, ମୁଁ ଆଉ ଭଲ ଚାହୁଁଛି, ମୁଁ ଆଉ ଭଲ ଚାହୁଁଛି। କେହି କେବେ କାହା ଭଲ ଚାହାନ୍ତିନି। ସମସ୍ତେ ନିଜ ନିଜର ହିଁ ଫାଇଦା ପାଇଁ ଚେଷ୍ଟା କରନ୍ତି। ତ ମୋ କଥା ହୁଏତ କିଛି ଜଣଙ୍କୁ ଖରାପ ଲାଗିଥାଇପାରେ, କିଛି ଜଣଙ୍କୁ ଭଲ ଲାଗୁଥାଇପାରେ। ତ ଯଦି କାହାକୁ ଖରାପ ଲାଗୁଥାଏ, ସେଥିପାଇଁ ସରି। ଯେଉଁଟା ରିଏଲ୍ କଥା, ମୁଁ ସେଇଟା ହିଁ କହୁଛି। ଲାଇଫରେ ଯେତିକି ଦିନ ବଞ୍ଚିଛ ନା, ନିଜ ଭାଇମାନଙ୍କ ସହିତ ରୁହ ଖୁସିରେ, ନିଜ ଫ୍ୟାମିଲି ସହିତ ରୁହ, ବାପା ମା ସହିତ ରୁହ। ପ୍ରାୟ କିଛି ପିଲା ଅଛନ୍ତି, ନିଜ ବାପା ମା ଘରୁ ବାହାର କରିଦେଉଛନ୍ତି ବାହା ହେଲା ପରେ। କ'ଣ ପାଇଁ? ସେଇ ବାପା, ସେଇ ମା ଆମକୁ ଜନ୍ମ ଦେଇଥିଲେ ବୋଲି, ଛୋଟରୁ ଏତେ ବଡ଼ କରିଥିଲେ ବୋଲି ଆମେ ଦୁନିଆରେ ଆମେ ନିଜ ପରିଚୟ ପାଇଛନ୍ତି। ହେଲେ ଆମେ ବାହା ହେଲା ପରେ କି ଅଧିକ ପଇସା ଇନକମ୍ କଲା ପରେ ବାପା ମାଆଙ୍କୁ ବି ପଚାରୁନାହାନ୍ତି। କ'ଣ ପାଇଁ? ଆଚ୍ଛା, ମୋତେ ଗୋଟେ କଥା କୁହ। ଯେଉଁମାନଙ୍କର ତିନି ଚାରିଟା ଲେଖା ପୁଅ ଅଛ, ସେ କହୁଛି ତୁ ବାପା, ମୋ ବାପା, ମୋ ମା, ମୋ ମାଆକୁ ରଖିବି, ତୁ ବାପାକୁ ନେଇଯା। କ'ଣ ପାଇଁ? ଯଦି ତମେ ଗୋଟେ ପୁଅ ହେଇଥାନ୍ତ, ତ ତମ ବାପା ମାଆକୁ ଛାଡ଼ି ଦେଇଥାନ୍ତ? ସେ ଜିନିଷ ଭୁଲ କରନି ଭାଇ। ଆମେ ଯେମିତି କରିବା, ଆମ ପାଇଁ ବି ସେମିତି ଲେଖା ଅଛି। ତ ଲାଇଫରେ ସବୁବେଳେ ନିଜକୁ ଦେଖ, ତାପରେ ଅନ୍ୟ ଜଣ ପାଇଁ ଭାବ, ମୁଁ କ'ଣ କରିବି। କାହିଁକି ନା ତମେ ଯାହା ବି ଲାଇଫରେ କରିବ, ତା ଫଳ ତମେ ନିଜେ ହିଁ ଭୋଗିବ। ଏଇ ଜିନିଷଟା ଭଲସେ ବୁଝ। ତ ଯଦି ମୁଁ କାହାକୁ ଭୁଲ କହିଥିବି, ତ ସେଥିପାଇଁ ସରି। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ମୁଁ ଏଇଟା ଚାହେଁ। କାହିଁକିନା ମୁଁ ମୋ ଫ୍ୟାମିଲି ସହିତ ସାରା ଲାଇଫ୍ ରହିବା ପାଇଁ ଚାହେଁ। ତ ଆପଣମାନଙ୍କୁ ବି କହୁଛି, କେବେ ବି ନିଜ ଫ୍ୟାମିଲି ମାନଙ୍କଠୁ ଦୂର ହଉନି, ସମସ୍ତେ ମିଶିକି ରୁହ। ମୁଁ କହୁନି ଦୂର ହଉନି ମାନେ ବାହାରକୁ ଯାଉନି, ସେ କଥା ନୁହଁ। ମାନେ ଫ୍ୟାମିଲି ମେମ୍ବରଠୁ କେବେ ଅଲଗା ହିଁ ହୁଅନି। କାହିଁକିନା ଯଦି ତୁମ ବାପା ମା' ମାନେ ଜଏଣ୍ଟ ଫ୍ୟାମିଲିରେ ବଢ଼ିକି ଆସିପାରିଲେ, ତ ତୁମେମାନେ କାହିଁକି ଆସିପାରିବନି? ତୁମେମାନେ ପାରିବ। ହେଲେ ତୁମେମାନେ କ'ଣ ଚାହ ଜାଣିଛ? ଯଦି ଗୋଟେ ଭାଇ କାମ ନ କଲା, ତାକୁ କାହିଁ ମୁଁ ଖାଇବାକୁ ଦେବି? ତ ଛୋଟବେଳେ ତ ସେଇଟା ଭାବୁନଥିଲ, ସେଇ ବାପା ମା' ତ ପୁଣି ତୁମକୁ ଚଳିକି ଆସିଥିଲେ। ସେ ଜିନିଷଟା ଛାଡ଼, ଲାଇଫ୍ରେ ସମସ୍ତେ ଖୁସିରେ ରୁହ, ବାପା ମା' ଫ୍ୟାମିଲି ମାନଙ୍କ ସହିତ ସମସ୍ତଙ୍କ ସହିତ ମିଶିକି। ଜୀବନରେ ଯେତେବେଳେ ପ୍ରୋବ୍ଲେମରେ ପଡ଼ିବ, ତୁମ ଘର ଲୋକ ହିଁ ତୁମ ସହିତ ଛିଡ଼ା ହେବେ। ସେଇ ତୁମ ଭାଇ ହିଁ ତୁମ ପାଖରେ ଛିଡ଼ା ହେବ, ଆଉ କେହି ନୁହଁ। ଆଉ ହଁ, ଯେଉଁମାନେ ପଇସା ଟଙ୍କା ନେଇ ଗର୍ବ କରୁନ କି ମୋ ପାଖରେ ଏତେ ପଇସା ଅଛି, ମୁଁ ଏଇଟା କରିଦେବି ସେଇଟା କରିଦେବି, ଦେହରେ ରୋଗ ପାଇଁ ବି ପଇସା ନାହିଁ, ଗୋଟେ ବଥ ପାଇଁ ବି ପଇସା ନାହିଁ, ଏଇ ଜିନିଷଟା ମନେ ରଖିଥିବ। ତୁମ ପାଖରେ ଯେତେ ପଇସା ଥାଉ, କେବେ ପଇସା ନେଇ ଗର୍ବ କରିବନି କି ନିଜ ଭାଇମାନଙ୍କୁ, ନିଜ ବାପା ମାଆମାନଙ୍କୁ ଆଉ ନିଜ ଫ୍ୟାମିଲି ଲୋକମାନଙ୍କୁ କେବେ ଅଲଗା ଲୋକଙ୍କ ଆଗରେ ଅପମାନ କରିବନି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ପୁଣି ସାଙ୍ଗରେ ମିଶିକି ଅଛନ୍ତି ନା? ତ ଭାବ, ସେ ଯଦି ମନ୍ଦିରରେ ଦୁଇ ଭାଇ ଗୋଟେ ଭଉଣୀ ସାଙ୍ଗରେ ଏତେ ଭଲ ଲାଗୁଛନ୍ତି, ତ ଆମେ କାହିଁକି ଫ୍ୟାମିଲି ମେମ୍ବରରେ ଭଲରେ ରହିପାରିବାନି? ତ ସେଇ ଜିନିଷ ଭାବ। କେବେ ବି ନିଜ ଭାଇ ଭଉଣୀ, ନିଜ ବାପା ମାଆଠୁ ଅଲଗା ହୁଅନି। ସବୁବେଳେ ଖୁସି ରହିବା ପାଇଁ, ମିଶିବା ପାଇଁ ଚେଷ୍ଟା କର। ଯଦି ମୁଁ କାହାକୁ ଭୁଲ କହିଥିବି ତ ସରି। ସମସ୍ତେ ଭଲରେ ରୁହନ୍ତୁ, ମୁଁ ବାସ୍ ଏଇଟା ହିଁ ଚାହେଁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ସତରେ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁଟା କହିଲେ ଟିକେ ବୁଝିବ। ଜୟ ଜଗନ୍ନାଥ।